ବନ୍ସ या କଣ କରୁଛ? इटिंग କରିବେ ନାକେ କଣ କଣ ଖାଇବ? ଏଇନାକେ ଏଇଟା ସମସ୍ତେ ଖାଇବେ। ଏଇଟା କଣ? ଏଇଟା ଏଇଟା ପଖାଳ ଭାତ। ପଖାଳ ଭାତ। ଏଇଟା ଆଉ ଏଇଟା ଚିଙ୍ଗୁଡ଼ି। ଚିଙ୍ଗୁଡ଼ି ତରକାରୀ। ହଁ ଆଉ ଏଇଟା କଣ? ଏଇଟା ଏଇଟା ମସଲା। ମସଲା। ଏଇଟା ମସଲାରୁ ବାହାର କରାହେଇଛି ତମେ ଖାଇବ ବୋଲି। ହୁଁ। ଏଇଟା ସବୁ ମ୍ୟାଙ୍ଗୋ। ଆଉ ଏଇଟା ଏଇଟା ଏଗ ଆଉ ଏଇଟା ଗ୍ରୀନ୍ ଚିଲି ଏଇଟା କୁକୁମ୍ବର। ଲେମନ୍। ଅଣ୍ଡା ଆମଲେଟ୍। ୟେସ୍। ତାହେଲେ ଖାଅ। ଏଇଥିରୁ ଖାଅ। ଏଇଟା କେମିତି ଲାଗୁଛି? ଚାଟିଛି? ଏଇଟା ଥଣ୍ଡା ଥିବ ସବୁଟା ଟେଷ୍ଟ। ହଉ ହଉ ଯୋଉଟା ଥଣ୍ଡା ଅଛି ସେଇଟା ଖାଅ। ଏଇଟା ଖାଅ। Amazing!